ଦେଖନ୍ତୁ ସାଙ୍ଗମାନେ, ଆଜିକାଲି ଝିଅମାନେ ପାଠ ପଢ଼ିବାଠୁ ବେଶୀ ଆଧାର କାର୍ଡ଼ ଚେକ୍ କରୁଛି। ଆଉ ଏ କଥା କାହିଁକି ମୁଁ କହୁଛି, ଏଇଟା ବୁଝିପାରିବେ। ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭିଡ଼ିଓ ଲାଷ୍ଟ ଯାଏ ଦେଖିବା ପୂର୍ବରୁ ମୋତେ ଲାଇକ୍, କମେଣ୍ଟ, ଫଲୋଟା କରିଦିଅନ୍ତୁ। ତ ବିଷୟଟା ହେଉଛି ଏଇଆ, ଦେଖନ୍ତୁ, ଆଜିକାଲି 12, 13, 14 ବର୍ଷର ଝିଅମାନେ ସ୍କୁଲ ଯାଉଛନ୍ତି ପାଠ ପଢ଼ିବା ପାଇଁ। ତ ପାଠ ତ ଯାହା ପଢ଼ା ହେଉଛି ସମସ୍ତେ ଜାଣିଛନ୍ତି। ଆଉ ସମସ୍ତେ ଜାଣେ କ'ଣ ପାଠ ପଢ଼ଉଛି ଟିଚର ମାନେ ଆଉ କ'ଣ ପଢ଼ୁଛି। ଏଇଟା ବିଶେଷ କରି ଗାଉଁଲିଆ ଅଞ୍ଚଳରେ ବେଶୀ ହୁଏ। ତ ସେଠି ସେମାନେ ପାଠ ପଢ଼ିବାଠୁ ବେଶୀ ଆଧାର କାର୍ଡ଼ ଚେକ୍ କରିବାର କାରଣ ହେଉଛି ଏଇଆ ଯେ କେବେ ତାଙ୍କର 18 ବର୍ଷ ହେବ ଆଉ କେବେ ସେମାନେ ଘରରୁ ଫେରାର ହେଇଯିବ। ତ ଆଜିକାଲି ତ 18 ବର୍ଷ ବି ପୁରିବାକୁ ଦେଉନି। 14, 15, 16, ହାଇଷ୍ଟ 17, ଏଇ ଟାଇମ୍ରେ ସେମାନେ ସବୁ ଫେରାର ହେଇଯାଉଛି। ଆଉ ଏ ଜିନିଷଟା ହେଉଛି କାହିଁକି? ମୁଁ ଯେତିକି ଷ୍ଟଡି କଲି କିମ୍ବା ଯେତିକି ମୁଁ ଜାଣିଲି, ଏ ଜିନିଷଟା ଏକମାତ୍ର ଗୋଟେ ମୋବାଇଲ ପାଇଁ ହେଉଛି। ତ ବାପା ମାଆଙ୍କୁ ଅନୁରୋଧ କରି ମୁଁ କହିବି, ଝିଅମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖନ୍ତୁ। ଆଉ ଯେତେ ମୋବାଇଲ ଠାରୁ ଦୂରେଇ ରଖିବେ, ସେତେ ଝିଅମାନେ ସେଫ୍ ରହିବ। ଆଉ ଯେତେ ମୋବାଇଲ ସାଙ୍ଗରେ ଆଟାଚ୍ ହେବାକୁ ଦେବେ, ସେତେ ବିପଦ ଡାକିକି ଆଣିବେ। ଏଇ ଯେଉଁ ମୁଁ କଥାଟା କହିଲି, ଏଇ କଥାରେ କିଏ କିଏ ସହମତ ଅଛ, ମୋ କମେଣ୍ଟରେ ଆସିକି କହିବେ। ଆଉ କିଏ କିଏ ଅସହମତ ଅଛ? ମୁଁ ସବୁ ଝିଅ ପିଲାଙ୍କୁ କହୁନି, ଯେଉଁମାନେ ସେ ଅଣ୍ଡର ଏଜ୍ ଭିତରେ ଯାଉଛି, ସେଇ ଝିଅ ପିଲାଙ୍କୁ ହିଁ କହୁଛି, ତାଙ୍କର ହିଁ ବାପା ମାଆଙ୍କୁ ହିଁ କହୁଛି। ତ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ନୁହଁ। ଯେଉଁମାନେ ଏଇ ଟାଇପ୍ର କରୁଛନ୍ତି, ତାଙ୍କରି ପାଇଁ ହିଁ ଏ ଭିଡ଼ିଓଟା ମୁଁ ବନେଇଛି। କେହି ଦେହକୁ ନେବେନି। ତ ଯଦି କେହି ସହମତ ହେବେ ତ କମେଣ୍ଟରେ କହିବେ। ଆଉ ଯଦି କାହାକୁ ଖରାପ ଲାଗିଥାଏ ତ କମେଣ୍ଟରେ ଆସିକି ଗାଳି ଦେଇକି ଶାନ୍ତି ଅନୁଭବ କରିବେ, କିଛି ଅସୁବିଧା ନାହିଁ।